ମାତୃଭାଷା ଓଡ଼ିଆକୁ ସମଗ୍ର ବିଶ୍ୱରେ ଲୋକପ୍ରିୟ କରାଇବା ସହ ଏହାର ସଂରକ୍ଷଣ କରିବା ନିମନ୍ତେ ଚଳିତ ମାସ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ଏହି ଜିଲ୍ଲାସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ସହରର ଘରୋଇ ମଣ୍ଡପରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ ତଥା ବ୍ଲକସ୍ତରୀୟ ସ୍ପର୍ଦ୍ଧାରେ କୃତିତ୍ୱ ଅର୍ଜନ କରିଥିବା 12ଟି ବ୍ଲକର କୃତି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ବ୍ଲକ ସ୍ତରରେ ମନୋନୀତ ହୋଇଥିବା ପ୍ରକଳ୍ପଗୁଡ଼ିକ ଉତ୍ସବରେ ପ୍ରଦର୍ଶିତ କରାଯାଇଥିଲା ଓ ସେହିଭଳି ପ୍ରତିଯୋଗୀଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ, ଇତିହାସ, ସଂସ୍କୃତି ଓ ପରମ୍ପରା ଉପରେ କୁଇଜ, ଚିତ୍ରାଙ୍କନ ଓ ବିତର୍କ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ବ୍ଲକ ସ୍ତରରୁ ମନୋନୀତ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କ ଲେଖା, କବିତା, ଚିତ୍ର, ହସ୍ତଶିଳ୍ପ, ପ୍ରକଳ୍ପ ଇତ୍ୟାଦି ପ୍ରଦର୍ଶିତ ହେବା ସହିତ ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଓ ଓଡ଼ିଶାର ବିଭିନ୍ନ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ଐତିହାସିକ କଳାକୃତିର ପ୍ରଦର୍ଶନ କରାଯାଇଥିଲା। ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର, ସାହିତ୍ୟିକ ନିରଞ୍ଜନ ସାହୁ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ଭାଗବତ ପ୍ରସାଦ ଦାସ, ସାହିତ୍ୟିକ ରବୀନ୍ଦ୍ର କୁମାର ବିଶ୍ୱାଳ, ଚିତ୍ରଶିଳ୍ପୀ କେଶୁ ଦାସ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଇ କଥା କହିବି ଯେ ସଂଗ୍ରାମରେ ଲେଖା ହେଇଛି ଯୋଉ ପିଲାମାନେ ପଢି ପଢି ଆସିଛନ୍ତି ତାଙ୍କର ଏତେ ପର୍ଯ୍ୟନ୍ତ ବାସ୍ତବିକ ଭାଷା ଗୋଟେ ଅତୀତର ଅସ୍ତିତ୍ୱ, ଭାଷା ଆମ ପରମ୍ପରାର ଅସ୍ତିତ୍ୱ, ଭାଷା ଆମ ସଂସ୍କୃତିର ଅସ୍ତିତ୍ୱ, ଆମ ଭାଷା ସାହିତ୍ୟର ଅସ୍ତିତ୍ୱ, ଆମ ଭାଷା ଭୂଗୋଳ ଇତିହାସ ବିଜ୍ଞାନ ସବୁଥିର ଅସ୍ତିତ୍ୱ ଏଗୁଡ଼ାକୁ ଜାଣିବା ଜାଣିଥାନ୍ତି କିଭଳି ଭାଷା ଥିଲା ବୋଲି ତ ଆମେ ଜାଣୁଛେ, ଭାଷା ଥିଲା ବୋଲି ଆମେ ସଂସ୍କୃତି ଜାଣୁଛେ, ଆଉ ଆମେ ପରମ୍ପରାକୁ ଜାଣୁଛେ, ତେଣୁ ଭାଷା ଯେତିକି କହିଲେ ବି ସରିବ ନାହିଁ।